ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପଞ୍ଚୁକର ଦ୍ୱିତୀୟ ଦିନରେ ସକାଳର ବ୍ୟସ୍ତତା ଭିତରେ ପୂଜାର୍ଚ୍ଚନା ସାରି ମୁରୁଜ ପକାଇବାକୁ ବସିଗଲି। ମୁରୁଜ ସରିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ଆଜି ମୋର ରୋଷେଇରେ ମୁଁ ରଖିଛି ଅରୁଆ ଭାତ ଡାଲମା। ଅରୁଆ ଭାତ ବସାଇ ସାରିଲା ପରେ ଡାଲମା ପାଇଁ ପାଣି ଓ ସବୁ ପନିପରିବା କାଟିକି ସେଥିରେ ମୁଗ ଟିକେ ଦେଇକି ହଳଦୀ ଲୁଣ ଦେଇକି ଡାଲମାକୁ ବସାଇ ଦେଲି। ଡାଲମା ହେଉଥିବା ସମୟରେ ମୋର ଭେଣ୍ଡି ଭଜା କରିଦେଇଥିଲି। ଡାଲମାକୁ ବଘାରିବା ପାଇଁ ଘିଅ, ହେଙ୍ଗୁ, ଜିରା, ଅଦା, ଭୃଷୁଙ୍ଗା ପତ୍ର ଓ ଟମାଟୋ ଦେଇ ଭଲ ଭାବରେ ଟମାଟୋକୁ ସିଝିବା ପର୍ଯ୍ୟନ୍ତ କଷିଲି। ଟମାଟୋ ସିଝିଗଲା ପରେ ଡାଲମାକୁ ଭଲ ଭାବରେ ବଘାରି ଦେଲି। ଡାଲମା ବଘାରି ସାରିଲା ପରେ ହଜବେଣ୍ଡ ସିଆଡ଼ୁ କହିଲେ, ଭୋକ ହେଲାଣି, ଖାଇବାକୁ ଦିଅ। ଆଜି ମୋର ଭେଣ୍ଡି ଭଜା ସହିତ ଡାଲମା, ଅରୁଆ ଭାତ ଓ ପାମ୍ପଡ଼ରେ ମୋର ଥାଳିଟି ସଜାଇଛି। ଥାଳିଟି ମୋର କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ରହିଲି, ଆଉ ଥରେ ଦେଖା ହେବ ନୂଆ ଏକ ମନୋଭାବ ନେଇ।